वेरी गुड। आला तोर कौन एते उठुची तू कॉलेज ना रे टोका को मंदिर को डाकी बाहा जाऊचु साला केते नंबर दादी पिला की କଥା ଏଗୁଡାକ ଆଉ କଣ ସେ ତ ଛାଡ଼ିକି ଯିବ ଏବେ ବାହାଘର ସଇଲା ହନିମୁନ ହବ। अरे हाँ भाई हाँ କେତେ କଣ ହବ ଶଳା ଦାରି ଆଣି ପିଲା କଣ हाँ हाँ ହଉଛନ୍ତି ଏଟା ପାଠ ନାହିଁ ଷାଠ ନାହିଁ କଣ କଲ ତମେ କଣ କଲ ସାରା ବାପା ମାଆଙ୍କର କେତେ ସ୍ୱପ୍ନ ଥବ ଝିଅ ମୋର ପାଠ ପଢ଼ି କଣ କରିବ ଭଲ ମଣିଷ ହବ सही पकड़े हैं କିନ୍ତୁ ନା ଝିଅ ଇଆଡ଼େ ପାଠ ପଢ଼େ ନା ପୁରା କଲେଜରେ ଟୋକାଙ୍କୁ ଡାକିକି ବାହା ହେଇଯାଉଛି। ହଁ ଯୋଉଠି ବାହା ତ ହେଲେ ଗଲା ଆଉ ରାତିରେ ଶୋଇଲେ ଗଲା ସେଥିରେ କିଛି ଆରେ ପାଠ ପଢ଼ ତମ ବାପା ମାଆ କ'ଣ ତମକୁ ଜନ୍ମ ଦେଇଛି ତମ ବାହାଘର କରିପାରିବେନି? ये बड़ी अच्छी बात कही है। କାହିଁ ଏମିତି ଶଳା ହେଉଛ? ପାଠ ପଢ଼ି କିଛି ଗୋଟେ ଭଲ କାମ କର ନିଜ ଗୋଡ଼ରେ ଛିଡ଼ା ହୁଅ ବାହା ହେବା କ'ଣ ତମ ବୟସ ପଳାଉଛି ଶଳା କାହିଁ ଏମିତି ଦାରି ପିଲାଙ୍କ ଭଳିଆ ହେଉଛ ଶଳା କି ପୋଡ଼ା ମୁଇ ଅଲକ୍ଷଣୀ ସବା ଖାଇ ମୌନ ମୁଇ ପତର ଗୋଟେ ବଉଁଶ ବୁଡ଼େଇ ଟୋକି ଆଲ ମରଣ ହଉନାହିଁ ତତେ।